ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଯୋଗାଇଛି ଦୁନିଆକୁ ଆହାର। ଆସନ୍ତୁ ଆଜି ଆମେ ଆମ୍ବରୁ ଆମ୍ବୁଲ ପ୍ରସ୍ତୁତ କରିବା ଶିଖିବା। ଆମେ ପ୍ରଥମେ ଆମ ବାଡ଼ିରୁ ଆମ୍ବ ତୋଳି ଆଣିଥିଲୁ। ଏହାପରେ ଆମ୍ବକୁ ଭଲ ଭାବରେ ଧୋଇ ତାର ଚୋପା ଛଡ଼େଇ ତା ଚାମଚ ସାହାଯ୍ୟରେ ତାର ଟାକୁଆ କାଢ଼ି ପରିଷ୍କାର କରି ତାକୁ 2 ଫାଳ ନଚେତ୍ 4 ଫାଳ କରି ଗୋଟିଏ ବାଲ୍ଟିରେ ରଖିଥିଲୁ। ଏହି ବାଲ୍ଟିରେ ସମସ୍ତ ଆମ୍ବ ଚୋପା ଛାଡ଼ିକି ଆମେ ରଖିବା। ଏହାପରେ ଏହାକୁ ଖରାରେ ଲୁଣ ଦେଇ 3-4 ଦିନ ଶୁଖେଇବା। ଏହି ଆମ୍ବୁଲରେ ଲୁଣ ପଡ଼ିଲା ପରେ ପାଣି ବାହାରିବ। ସେହି ପାଣି ଗୁଡ଼ିକ ଖରାରେ ପୁରା ଭଲ ଭାବରେ ଶୁଖି ଏହାର ପାଣି ମରିବ। ଆବଶ୍ୟକ ଅନୁଯାୟୀ ଏଥିରେ ଲୁଣ ପକାଇବା ଏବଂ ଆବଶ୍ୟକ ପଡ଼ିଲେ ଦହି ମଧ୍ୟ କିଛି ପକାଇଲେ ଭଲ ହେବ। ଏହିପରି 10 ଦିନ ଖରା ଛାଇରେ ଏହି ଆମ୍ବୁଲ ଗୁଡ଼ିକୁ ଶୁଖାଇବା। ଆମ୍ବୁଲରୁ ସମ୍ପୂର୍ଣ୍ଣ ଭାବରେ ତାର ପାଣି ମରିଗଲେ ଏହାକୁ ଖରାରେ ଓଲଟ ପାଲଟ କରି ଶୁଖାଇବା। ଏହା ଶୁଖିଗଲା ପରେ ଆମ୍ବୁଲ ପ୍ରସ୍ତୁତ ହୋଇଯିବ। ମାଛ ତରକାରୀରେ ଆମ୍ବୁଲ ପକାଇବା। ମାଛ ତରକାରୀ ବହୁତ ସୁସ୍ୱାଦୁ ହେବ। ସେହିପରି ଆମ୍ବୁଲ ରାଇ ମଧ୍ୟ କରିହେବ। ଏହିପରି ଆମେ ଆମ୍ବକୁ ବର୍ଷ ବର୍ଷ ସାଇତି ରଖିପାରିବା। ଏହି ଆମ୍ବୁଲକୁ ଆମେ ଡାଲିରେ ମଧ୍ୟ ପକାଇ ପାରିବା। ଏହିପରି ଆମେ ଆମ୍ବରୁ ଆମ୍ବୁଲ ପ୍ରସ୍ତୁତ କରିବା। ଆମ୍ବୁଲ ପ୍ରସ୍ତୁତ କରି ବର୍ଷ ବର୍ଷ ଏହିପରି ରଖିପାରିବା। ଏହି ଆମ୍ବୁଲକୁ ନିହାତି ପ୍ରସ୍ତୁତ ହେବା ପାଇଁ 10ରୁ 20 ଦିନ ଟାଣ ଖରା ଦରକାର। ଯାହାଫଳରେ ଏହି ଆମ୍ବୁଲରୁ ସମ୍ପୂର୍ଣ୍ଣ ଭାବରେ ତାର ପାଣି ଆଉ ଲୁଣ ସବୁ ଆମ୍ବୁଲରେ ମିଶି ଯାଇଥିବ। ଏହାକୁ ଗୋଟିଏ ମାଟି ହାଣ୍ଡିରେ ସାଇତି ଏହାକୁ ଆମେ ବର୍ଷ ବର୍ଷ ବ୍ୟବହାର କରିପାରିବା। ଆମ୍ବକୁ ଭାରତର ଜାତୀୟ ଫଳ କୁହାଯାଏ। ଆମ୍ବରେ ଭିଟାମିନ୍ ସି ଅଛି। ତେଣୁ ସମସ୍ତେ ଆମେ କଞ୍ଚା ଆମ୍ବକୁ ଏହିପରି ଆମ୍ବୁଲ ପ୍ରସ୍ତୁତ କରି ବର୍ଷ ସାରା ଖାଇପାରିବା। ଏହି ଆମ୍ବରୁ ବାହାରୁଥିବା ଚୋପାକୁ ଆମେ ଜୈବିକ ସାର ରୂପେ, ଖତ ରୂପେ ଆମର ଚାଷ କାମରେ ପୁନର୍ବାର ବ୍ୟବହାର କରିପାରିବା।